ମଧ୍ୟ 30 ଅକ୍ଟୋବର ଠାରୁ ନଭେମ୍ବର 5 ପର୍ଯ୍ୟନ୍ତ ଓଡ଼ିଶାରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ ହେଉଛି। ଏ ଅବସରରେ ଆମ ଜିଲ୍ଲାରେ ଗଲାକାଲି ଆମେ ଗୋଟେ ଜିଲ୍ଲା ଉତ୍ସବ ପାଳନ କରିଥିଲୁ। ସେଥିରେ ଆମର ଏସ୍ପି ଭିଜିଲାନ୍ସ, ଏସ୍ପି ନୟାଗଡ଼, କଲେକ୍ଟର ନୟାଗଡ଼ ଏବଂ ଅନ୍ୟାନ୍ୟ ମାନେ ସମସ୍ତେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା କଲେଜ ଓ ସ୍କୁଲ ପିଲାଙ୍କ ଭିତରେ। ତାକୁ ପୁରସ୍କାର ବିତରଣ କରାଯାଇଥିଲା। ଆଜି ସେ ଉପଲକ୍ଷେ ଏକ ରାଲି ମିଶନ ଶକ୍ତି ମାଆମାନଙ୍କର କଲେକ୍ଟର ଅଫିସ୍ ଠାରୁ ପଞ୍ଚାୟତ ସମିତି ଯାଏଁ ବାହାରିଛି ଏବଂ ୟାରି ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁ ଯେ ଲାଞ୍ଚ ଦେବା ଆଉ ନେବା ଦୁଇଟା ଯାକ ଅପରାଧ ହେଲେ ମଧ୍ୟ ଦେଖିବା ଲୋକ ଯଦି କିଛି ରିଆକ୍ଟ ନ କରେ, ତାହା ମଧ୍ୟ ଅପରାଧ ଶ୍ରେଣୀଭୁକ୍ତ ହେଇପାରିବ। ତେଣୁ ଆଜି ଅବସରରେ ମୁଁ ସମସ୍ତଙ୍କୁ ଆମ ନୟାଗଡ଼ ଜିଲ୍ଲାର ଅନୁରୋଧ କରୁଛି, ଆପଣମାନେ ଏ ଯେଉଁ ସମାଜର ଶତ୍ରୁ ଲାଞ୍ଚକୁ ସମସ୍ତେ ବୟକଟ୍ କରନ୍ତୁ ଏବଂ ଗୋଟେ ସୁସ୍ଥ ଭଲ ନୟାଗଡ଼ ଗଠନରେ ସମସ୍ତଙ୍କର ସହଯୋଗ ରହୁ। ଧନ୍ୟବାଦ।